फ्रेंड्स नमस्कार जय जगन्नाथ तुम कुछ माइ न्यू ब्लॉग आपण माने केमते अछंदी आशा करू भलो थांदो आ पिंटा सुरंदो आ बहुत दिन होलाने तो वीडियो बनै नै कारण तो पाडे नै जाय नै बुलिया पै तो काम नै करू छी खाली लास्ट तक कंटिन्यू करू तो वीडियो बोल लागले लाइक शेयर कमेंट करबे आपण जे मो चैनल नो आछने चैनल सब्सक्राइब करबे चलंतु स्टार्टिंग करबा आजरो न्यू ब्लॉग ବର୍ତ୍ତମାନ ବାହାରକୁ ପଳେଇ ଆସିଲି ମେଘ ମେଘ କ'ଣ ପାଗଟା ହେଇଛି ବର୍ତ୍ତମାନ ଏଇ ହୋଟେଲରେ ଏବେ ଆପଣ ତମେମାନେ ତ ଜାଣିଥିବେ ଯିଏ ଯିଏ ଦେଖୁଛନ୍ତି ଏ ହୋଟେଲ ଯାଇକି ଏବେ ରୋଷେଇ କରିବା ଆଉ ଚାଲନ୍ତୁ ଡାଇରେକ୍ଟ କିଚେନ୍କୁ ଯିବା ସାଙ୍ଗମାନେ ଫାଇନାଲି ମୁଁ ଆସି କିଚେନ୍ରେ ପହଞ୍ଚି ଯାଇଛି ଆଜି ପିଲାଟା କ'ଣ ରଖିଦେଇଛନ୍ତି ଅଣ୍ଡା ରଖିଦେଇଛନ୍ତି ଅଣ୍ଡାଟା ସିଝେଇଦେବେ ସବୁଦିନ ତ ଅଣ୍ଡା ଭୁଜିଆ ଖାଉଛୁ ଟିକେ ଅଣ୍ଡା ସିଝେଇକି ଫାଇଟ୍ ଅଣ୍ଡା ଟିକେ କରିବା ଚାଲନ୍ତୁ ପାତ୍ର ଗୁଡ଼ା ଦରକାର ହେବ ଅଣ୍ଡା ସିଝେଇବା ପାଇଁ ଟିକେ ଅଣ୍ଡାଟାକୁ ବସେଇଦେଲି ଲୁଣ ଟିକେ ପକେଇଦେବା ଫାଇନାଲି ଖାଇବା ରେଡ଼ି ହେଇଛି ଅଣ୍ଡା ମସଲା ଏବେ ପଖାଳ ଲେମ୍ବୁ ଏପଟେ ଖାଉଛନ୍ତି ଆମ ଷ୍ଟାଫ୍ ବର୍ତ୍ତମାନ ଖାଇକି କମ୍ପାନୀ ଯିବୁ ଟାଇମ୍ ବି ହେଇଗଲାଣି ସାଙ୍ଗମାନେ ଫାଇନାଲି ବର୍ତ୍ତମାନ ଖାଇକି ପଳେଇ ଆସିଛୁ କମ୍ପାନୀ ଚାଲୁ ଆଉ 15 ମିନିଟ୍ ବାକି ଅଛି 8:30ରେ ପହଞ୍ଚିବାର ଅଛି ଦୋକାନ ବି ଖୋଲିଗଲେଣି ଚାଲନ୍ତୁ କମ୍ପାନୀରେ ଦେଖା ହେବ ଫାଇନାଲ୍ ଆସି କମ୍ପାନୀରେ ପହଞ୍ଚି ଯାଇଛି ଦେଖିପାରୁଥିବେ ଆମ କମ୍ପାନୀରେ ଆମ୍ବ ଗଛ ଅଛି ବହୁତ ସାରା ବାଜିଲା ଆମ୍ବ ପଡ଼ିଛି ପୁରା ଛୋଟ ଛୋଟ ଆମ୍ବ କିନ୍ତୁ କେତେ ଉପରେ ପଡ଼ିଛି ଯେହେତୁ କାଲି ସନ୍ଡେ ଥିଲା ପୁରା ଫୁଲ୍ ହେଇକି ଅଛି ଦେଖିବା ପୁରା ଛୋଟ ଛୋଟ ପୁରା ପାଚିକି ମିଠା ବି ଲାଗୁଛି ଆମ କମ୍ପାନୀର ଚେଚିମାନେ ଆସିଲେ ଗୋଟେଇକି ନେବେ ଚାଲନ୍ତୁ ଦେଖିବା ବଡ଼ ବଡ଼ ଆମ୍ବ କେତେ ପଡ଼ିଛି ଆପଣ ପୁରା ନଷ୍ଟ ହେଇଯାଇଛି ଆମ୍ବରାକ ବହୁତ ସାରା ପଡ଼ିଛି ଯେହେତୁ ସନ୍ଡେ ଥିଲା ପୁରା ଅଳିଆ ହେଇକି ଅଛି ଆମ୍ବ ବି ବହୁତ ପଡ଼ିଛି ପୁରା ବଡ଼ ବଡ଼ ସାଇଜ୍ ଆମ୍ବ ଏ ଗଛ ବହୁତ ମିଠା ବି ଲାଗୁଛି ଆମେ ଆରାମସେ ଦିନକୁ ଦୁଇଟା ଲେଖା ଆରାମସେ ଭାତରେ ଖାଇପାରୁଛୁ ଲଙ୍କା ଲୁଣ ଦେଇକି ଆପଣ ଦେଖନ୍ତୁ ଆମ୍ବ ପାଇଁ କେତେ ସେଫ୍ ଟିକେ କରାହେଇଛି ଆମ୍ବ ତଳେ ପଡ଼ିକି ଫାଟିଯିବ ବୋଲି ବନ୍ଧା ହେଇଛି ଆରାମ ଉପରେ ପଡ଼ିବ ଆରାମସେ ଆମ୍ବ ଦେଖାଯାଉନା ଉପରେ କେତେ ଆମ୍ବ ଅଛି ପୁରା ଫୁଲ୍ ହେଇକି ଅଛି ଆମ୍ବ ଏପଟେ ସାଙ୍ଗମାନେ ଦେଖିପାରୁଥିବେ ତ ଆମ୍ବ କେତେ କ'ଣ ଦେଖିଲେ ପୁରା କାଲି ସନ୍ଡେ ଯେହେତୁ ଥିଲା ପୁରା ତଳେ ଗଦା ହେଇକି ଅଛି
ছোট ছোট আম্ব বড় আম্ব আউ আজির ব্লগ এত এন্ড করছি বর্তমান কামরে লাগবে টাইম বি হয়ে গলা পুনি দেখা হব আউ গোটে নয় ব্লগরে বাই বাই।